ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି କଣ ଭିଡିଓ କରିଛି ଆପଣମାନଙ୍କୁ କହୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରେ ଉଠି ଫୁଲ ତୋଳି ଆଣିଛି, ଆଉ ଏଇଠି ଫୁଲମାଳ କରୁଛି। ଶନିଶ୍ଚର ମହାପ୍ରଭୁ ଦିଆହବ। ଆଉ ଆମର 2ଟା ମାଳ ସରିଲାଣି, ଆଉ ଗୋଟେ ମାଳ ବର୍ତ୍ତମାନ ତିଆରି କରା ଚାଲିଛି। ଦେଖନ୍ତୁ ତିଆରି କରିଥିବା ମାଳ କେମିତି ଲାଗୁଛି ଆପଣମାନେ ପ୍ଲିଜ କହିବେ ତ। ଏବେ ମୁଁ ମୁଗ ଚୁରିବାରେ ଲାଗି ପଡିଲି। ମୁଁ ମୁଗ କେଉଁଥିରେ ଚୁରୁଛି ଆପଣମାନେ ତାର ନାଁ କହିବେଟି। ଆମର ମୁଗ ଯାଇ ସରି ଯାଇଥିଲା। ଡେଲି ଆମର ଡାଲି ହୁଏ। ଡାଲି ବିନା ସେ ଆମର ଭାତ ଖାଆନ୍ତି ନାହିଁ। ଯେତେ ତରକାରୀ ହେଲେ ବି ଆମର ଡାଲି ହୁଏ। ଏପଟେ ନାନୀ ଆମର ବିରି ପେଷୁଛନ୍ତି। ସକାଳୁ ସେ 3 ଭାରି ବିରି ପେଷି ସାରିଲେଣି। ନାନୀ ଆମର ଯେତେବେଳେ ବୁଲିବାକୁ ଆସନ୍ତି, ମା ଆମର ନାନୀକୁ କାମରେ ଲଗେଇ ଦିଅନ୍ତି। ଏପଟେ ମା ଆମର ବଡି ପକଉଛନ୍ତି। ମା ଆମର ବଡି ପକେଇ ସାରି କହିଲେ, ବଡିତିକ ଛାତରେ ଶୁଖେଇ ଦେବୁ, ଆଉ ମାଙ୍କଡକୁ ଜଗିଥିବୁ। ମା ଆଉ ନାନୀ ମିଶି ବଡି ପକେଇଥିଲେ। ଏବେ ଆମର ବଡି ପକା ସରିଲା। ମୁଁ ଏବେ ନେବି ଛାତ ଉପରକୁ ଶୁଖେଇବା ପାଇଁ। ଖରା ଏବେ ବହୁତ ଜୋରସେ ହଉଛି, ଆପଣ ମାନେ ତ ଜାଣିଥିବେ। ବଡି ସବୁ ଗୋଟିଏ ଦିନରେ ଶୁଖିଯିବ। ଖାଲି ମାଙ୍କଡ ମାନଙ୍କୁ ଜଗିବାର ଅଛି, ନହେଲେ ସବୁ ନଷ୍ଟ କରିଦେବେ। ମୁଁ ଛାତକୁ ବଡି ଶୁଖେଇ ଆସିଲି, ଦେଖିଲା ବେଳକୁ ବିଲେଇଟି ହଗି ଦେଇଛି। କାହା କାହା ଘରେ ବିଲେଇ ଏମିତି ହଇରାଣ କରୁଛନ୍ତି କହିବେ ତ। ଭିଡିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ରହିଲି, ବାଏ।